ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗାଧେଇବା ସମୟରେ ଆମେ କେଉଁ ସବୁ ଭୁଲ କରୁଛେ। ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ଆପଣଙ୍କ ପରିବାର ସହିତ ବହୁତ ସୁସ୍ଥ ଏବଂ ସବଳ ରୁହନ୍ତୁ ଏବଂ ଆପଣ ସବୁ ପ୍ରକାର ସକ୍ସେସ୍ ପାଆନ୍ତୁ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଆମେ ଗାଧୋଇବା ସମୟରେ କେଉଁ ସବୁ ଭୁଲ କରୁଛେ। ତା ଆଗରୁ ଆମେ ଆଉ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ କହିଥିଲୁ କି ଗରମ ପାଣିରେ ଗାଧୋଇଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ଯଦି ଆପଣଙ୍କୁ ସେଇ ବିଷୟରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ରହିଛି। କିନ୍ତୁ ଆମେ ଏବେ ଜାଣିବା କି ଗାଧୋଇବା ସମୟରେ ଆମେ କେଉଁ କେଉଁ ଭୁଲ କରୁଛେ। ତ ପ୍ରଥମ ଭୁଲ ହେଉଛି, ଆମ ମନରେ ଗୋଟେ ବିଶ୍ୱାସ ରହିଯାଇଛି କି ସାବୁନ ବ୍ୟବହାର କଲେ ଆମ ଶରୀରରେ ଯେଉଁ ମଇଳା ଲାଗିଥାଏ, ସିଏ ସବୁ ବାହାରିଥାଏ। କିନ୍ତୁ ଆପଣ ସାବୁନ ଯେଉଁ ବ୍ୟବହାର କରୁଛନ୍ତି, ସେହି ସାବୁନରେ ମଇଳା ବାହାର ହେବା ସହିତ ଆପଣଙ୍କ ଶରୀରରେ ଯେଉଁ ନ୍ୟାଚୁରାଲ୍ ମଏଶ୍ଚରାଇଜର୍ ଅଛି, ସିଏ ଧୋଇ ହୋଇଯାଇଥାଏ, ଯେଉଁ ପାଇଁ ଆପଣଙ୍କ ଶରୀର ଶୁଷ୍କ ଦେଖାଯାଇଥାଏ ଏବଂ ଆପଣ ବହୁତ ଅସୁସ୍ଥ ଦେଖାଯାଇଥାନ୍ତି। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ନ୍ୟାଚୁରାଲ୍ କିମ୍ବା ତେଲ ଲଗେଇକି ଗାଧୋଇବା ପାଇଁ। ତେଲ ଲଗେଇକି ଗାଧେଇଲେ ଆପଣଙ୍କ ଶରୀରର ଚର୍ମ ଶୁଷ୍କ ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆମେ ଅଧିକା ଶ୍ୟାମ୍ପୁ କିମ୍ବା ସାବୁନ ବ୍ୟବହାର କରୁଛେ, ସେତେବେଳେ ଆମକୁ କୁଣ୍ଡେଇ ହୋଇଥାଏ ଏବଂ ଆମ ଶରୀର ଜଳାପୋଡ଼ା ହୋଇଥାଏ। ସେଥିପାଇଁ ଯେତେବେଳେ ଆପଣ ସାବୁନ କିମ୍ବା ଶ୍ୟାମ୍ପୁ ଲଗାଉଛନ୍ତି, ସେତେବେଳେ ତା ତୁରନ୍ତ ଆପଣ ତେଲ ଲଗାନ୍ତୁ, ହେଲେ ଆପଣଙ୍କ ଶରୀର ଜଳାପୋଡ଼ା ହୋଇନଥାଏ। ତୃତୀୟ ଜିନିଷ ହେଉଛି, ଗାଧୋଇବା ସମୟରେ ପୁରୁଣା ବ୍ରଶ୍ ବ୍ୟବହାର କରିବେ ନାହିଁ। ବହୁତ ଲୋକ ବଡି ବ୍ରଶ୍ ବ୍ୟବହାର କରନ୍ତି। ବଡି ବ୍ରଶ୍ ଯଦି ଆପଣଙ୍କର 3 ମାସ ହୋଇଯାଇଛି, ତାହେଲେ ସବୁ 3 ମାସକୁ ଥରେ ଆପଣ ବଡି ବ୍ରଶ୍ ଚେଞ୍ଜ କରନ୍ତୁ, ହେଲେ ଆପଣଙ୍କୁ କୌଣସି ପ୍ରକାର ଚର୍ମ ରୋଗ ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଅଧିକା ଶ୍ୟାମ୍ପୁ କିମ୍ବା ସାବୁନ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଶରୀରର ଟେମ୍ପରେଚର୍ ବଢ଼ିଯାଇଥାଏ, ଯେଉଁ ପାଇଁକି ବହୁତ କମ୍ ସମୟରେ ଆପଣଙ୍କ ଶରୀରରୁ ଝାଳ ବାହାରିଥାଏ। ତାପର ଜିନିଷ ହେଉଛି, ଯେତେବେଳେ ଆପଣ ସାବୁନ କିମ୍ବା ଶ୍ୟାମ୍ପୁ ବାରମ୍ବାର ବ୍ୟବହାର କରିବେ, ଆପଣଙ୍କ ଶରୀରର ନ୍ୟାଚୁରାଲ୍ ମଏଶ୍ଚରାଇଜର୍ ପୁରା ଧୋଇ ହୋଇଯାଇଥାଏ, ଯେଉଁ ପାଇଁକି ଆପଣଙ୍କ ଉପରେ ଥଣ୍ଡା ଏବଂ ଗରମ ପାଣିର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେହି ସମୟରେ ଆପଣ ଉଷୁମ ପାଣିରେ ଗାଧୋଇବେ। ଉଷୁମ ପାଣିରେ ଗାଧୋଇଲେ ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ମଏଶ୍ଚରାଇଜର୍ ଥାଏ, ସେଇଟା ଧୀରେ ଧୀରେ ୱାପସ ଆସେ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାପର ଜିନିଷ କିମ୍ବା ଷଷ୍ଠ ଜିନିଷ ହେଉଛି, ଶ୍ୟାମ୍ପୁ କରିବା ସମୟରେ ଆପଣ ଧ୍ୟାନରେ ରଖିବେ କି ଶ୍ୟାମ୍ପୁ ଆପଣଙ୍କ କେଶ ଛଡ଼ା ଆଉ କୌଣସି ବି ସ୍ଥାନକୁ ଯେମିତି ନ ବୁହେ। ଯେପରି ଆପଣଙ୍କ ଆଖି, କାନ, ନାକ, ପାଟି, ଏହି ପ୍ରକାର ସ୍ଥାନକୁ ଯେପରି ଆପଣଙ୍କ ଶ୍ୟାମ୍ପୁ ନ ବହେ। ଯଦି ଏହି ପ୍ରକାର ସ୍ଥାନକୁ ଆପଣଙ୍କ ଶ୍ୟାମ୍ପୁ ଯାଉଛି, ତାହେଲେ ଆପଣ ଅସୁସ୍ଥ ହୋଇଥାନ୍ତି, ଯେହେତୁ ସେଇ ଶ୍ୟାମ୍ପୁରେ ବହୁତ ପ୍ରକାର କେମିକାଲ ରହିଛି, ଯେଉଁଟା ଆପଣଙ୍କୁ ଅସୁସ୍ଥ କରିଥାଏ। ଷଷ୍ଠ ଜିନିଷ କିମ୍ବା ସପ୍ତମ ଜିନିଷ ହେଉଛି, ଶରୀର ଶୁଷ୍କ ଥିଲା ସମୟରେ କେବେ ବି ହେଲେ ଆପଣ ଟାୱେଲ୍ ବ୍ୟବହାର କରିବେନି। ଟାୱେଲ୍ ଯଦି ଆପଣ ଶରୀର ଶୁଷ୍କ ଥିବା ସମୟରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେଉଁ ପାଣି ଅଂଶଟା ରହିବା ଦରକାର, ଯିଏ ଆମ ଶରୀରର ନ୍ୟାଚୁରାଲ୍ ମଏଶ୍ଚରାଇଜର୍କୁ ଡେଭଲପ୍ କରେଇଥାଏ, ସିଏ ପୁରା ଭଲସେ ପୋଛି ହେଇଯାଇଥାଏ ଏବଂ ଆପଣ ଆହୁରି ଅଧିକ ଅସୁସ୍ଥ ଦେଖାଯାଇଥାନ୍ତି। ଶେଷ ଜିନିଷ ହେଉଛି, ସବୁବେଳେ ଗାଧୋଇଲା ପରେ ବଡି ମଏଶ୍ଚରାଇଜର୍ ଲଗାଇବେ। ହେଲେ ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ବଡି ମଏଶ୍ଚରାଇଜର୍ ଅଛି, ସେଇଟା ଆଉ ଥରେ ରିକଭର୍ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ କି ଗାଧୋଇବା ସମୟରେ ଆମେ କେଉଁ ସବୁ କାର୍ଯ୍ୟ ନ କରିବା ଦରକାର ଏବଂ କେଉଁ ସବୁ କାର୍ଯ୍ୟ କରିବା ଆବଶ୍ୟକ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।